ବିଜେଡି ଛାଡି ବିଜେପି ଦଳରେ ସାମିଲ ହେଲେ ଶତାଧିକ କର୍ମୀ ଅଙ୍କ। ଧର୍ମଶାଳା ଭାଜପା ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବକୁମାରୀ ସ୍ଥିତ ଭାଜପା କାର୍ଯ୍ୟାଳୟରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସବ୍ୟସାଚୀ ସୁନ୍ଦରାୟଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଶହ ଶହ ସଂଖ୍ୟାରେ କର୍ମୀମାନେ ବିଜେଡି ଦଳ ଛାଡି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମଞ୍ଚାସୀନ ଅତିଥିଙ୍କ ଉପସ୍ଥିତିରେ ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ସିହାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହୃଦାନନ୍ଦ ସାହୁ, ଦେଉଦା ପୂର୍ବତନ ସରପଞ୍ଚ ପୀତାମ୍ବର ନାୟକ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୋଦ କୁମାର ରାଉତ, ସୁନ୍ଦୁରିଆ ପଞ୍ଚାୟତ ସରପଞ୍ଚ ନିର୍ମଳ କୁମାର ଦାସ, ଚହଟା ସରପଞ୍ଚ ସୁମିତ୍ରା ସ୍ୱାଇଁ, ମହିଷର ସରପଞ୍ଚ ସଫଳା ବେହେରା, ହରିଦାସପୁର ସରପଞ୍ଚ ବିକ୍ରମ ବିଶ୍ୱାଳ, ସୀତାଶୁ ଶେଖର କର, ବିଜେଡି ଯୁବ ସାଧାରଣ ସମ୍ପାଦକ ରଞ୍ଜନ ବେହେରା, ଜିଲ୍ଲା ଛାତ୍ର ସମ୍ପାଦକ ସପ୍ତସାଗର ଦାସ, ଜିଲ୍ଲା ଛାତ୍ର ସଭାପତି ସ୍ୱାଗତ ଦାସଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟ ଓ ବିଜେଡିର କିଛି କର୍ମୀମାନେ ଶଙ୍ଖ ଛାଡି ପଦ୍ମ ଧରିଥିଲେ। ଏହି ନବାଗତଙ୍କୁ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇଥିଲେ। ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି। ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ ପି ଏସ୍ ମେମ୍ବର ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଧାର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ ପି ଏସ୍ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, ପି ଏସ୍ ମେମ୍ବର ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପಯೋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ କାର୍ଯ୍ୟରେ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ ପି ଏସ୍ ମେମ୍ବର ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କର କାର୍ଯ୍ୟ କ'ଣ ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ ପି ଏସ୍ ମେମ୍ବରର କ'ଣ ମୂଲ୍ୟ ଅଛି, ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ। ମିଛ ଡିକ୍ଲେୟାର କରିଦେଲେ ତାଙ୍କ କୃଷ୍ଣଚନ୍ଦ୍ର ରାଉତ, ଏକ୍ସ ରାଜ୍ୟ ବିଜୁ ଜନତା ଦଳ ଉପସଭାପତି। ଲକ୍ଷ୍ୟ ଆମର ମୋଟାମୋଟି ଅଛି, ଆମ ରସୁଲପୁର ବ୍ଲକରେ ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଶିକ୍ଷା, ରାସ୍ତା, ଗମନାଗମନ, ସମସ୍ତଙ୍କର ସାମୂହିକ ଦଳିତ ନିଷ୍ପେଷିତ ବିଧାୟକଙ୍କର ଚିନ୍ତାଧାରା ଯେଉଁ ଅଛି, ସେ ଲୋକଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚିବ ଏବଂ ସେ ସୁଯୋଗରେ କେମିତି କେହି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଏଇ ବିଜୁ ଜନତା ଦଳ ଛାଡ଼ି ବିଜେପି। ସସ୍ମିତା ନାୟକ, ଚହଟାର ପି ଏସ୍ ମେମ୍ବର। ଆମର ସରକାରଙ୍କର ଯେ ସବୁ ଉନ୍ନତିମୂଳକ କାମ ଅଛି, ତାକୁ ବିଧାୟକ ନିର୍ଦ୍ଦେଶରେ ଯେ କାମ ଆମକୁ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଦରକାର, ଆମେ ସେଇ ସବୁ କାମ କରିବୁ। ଆଉ ଗାଁର ଉନ୍ନତି କେମିତି ହେବ ସେ ବିଷୟରେ, ତାପରେ ସ୍କୁଲ, ଖେଳ ଉପରେ, ଯେତକ ସବୁ ଆମ କଳା ସଂସ୍କୃତି ଅଛି ତା ଉପରେ।